ଆମ ଦୁର୍ଗା ପୂଜାର ପ୍ରଣୀତ ନୀତି ନିୟମ ଓ ପୌରାଣିକ କଥା। ନବମୀରେ କୁମାରୀ ପୂଜା କରିବା ଆଗରୁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନବମୀ ତିଥିରେ କେତେ ବର୍ଷର କନ୍ୟାଙ୍କୁ ପୂଜା କରାଯାଏ? ଅଷ୍ଟମୀର ଶେଷ ଦଣ୍ଡ, ନବମୀର ପ୍ରଥମ ଦଣ୍ଡକୁ କାହିଁକି କୁହାଯାଏ ସନ୍ଧି ପୂଜା? ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଶରତ କାଳରେ ଶ୍ରୀ ଶ୍ରୀ ଦୁର୍ଗା ପୂଜା କରିଥିଲେ। ଏହାକୁ ଅକାଳ ବୋଧନ କୁହାଯାଏ, କାରଣ ଶରତ କାଳ ସୂର୍ଯ୍ୟ କୈନ୍ଦ୍ରିୟତା ଦକ୍ଷିଣାୟନ କରନ୍ତି। ଶ୍ରାବଣ ମାସରୁ ପୌଷ ମାସ ସୂର୍ଯ୍ୟଙ୍କ ଦକ୍ଷିଣାୟନ, ମାଘରୁ ଆଷାଢ଼ ସୂର୍ଯ୍ୟଙ୍କର ଉତ୍ତରାୟଣ। ଦକ୍ଷିଣାୟନ ଦେବତାଙ୍କର ରାତ୍ରି, ତେଣୁ ଉତ୍ତରାୟଣ ଦେବତାଙ୍କ ଆରାଧନାର ପ୍ରକୃଷ୍ଟ ସମୟ। ରାବଣ ବ୍ରହ୍ମାଙ୍କ ବରରେ ଅପାର ଶକ୍ତିର ଅଧିକାରୀ ହୋଇଥିବାରୁ ତାଙ୍କୁ ବଧ କରିବା ନିମନ୍ତେ ଦେବୀଙ୍କ କୃପା ଆବଶ୍ୟକ। ତେଣୁ ବ୍ରହ୍ମା ଶ୍ରୀରାମଚନ୍ଦ୍ରଙ୍କୁ ଶରତ କାଳରେ ଦେବୀଙ୍କ କଳ୍ପାରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀରାମଚନ୍ଦ୍ର ଦ୍ୱନ୍ଦ୍ୱରେ ପଡ଼ିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଓ ଦେବଦେବୀଙ୍କର ଦକ୍ଷିଣାୟନ, ଦେବୀ ଜାଗ୍ରତ ନା ନିଦ୍ରିତ? ଦେବୀ ଏବେ ଆବିର୍ଭୂତ ହେବେ ତ? ତେଣୁ ସେ ଧ୍ୟାନମଗ୍ନ ହୋଇ ଜାଣିପାରିଲେ, ଦେବୀ ତ୍ରିଶାଖା ବିଲ୍ୱ ଦଳରେ କୁମାରୀ କନ୍ୟା ରୂପେ ଶାୟିତ। ଏହି ଦୃଶ୍ୟ ଅବଲୋକନ କରି ବିଭୋର ହେଲେ ଶ୍ରୀରାମଚନ୍ଦ୍ର। ଦେବୀଙ୍କୁ ଜାଗ୍ରତ କରାଇବେ, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଷଷ୍ଠ ଦିନ ବିଲ୍ୱାଧିବାସ କଲେ ଶ୍ରୀରାମଚନ୍ଦ୍ର। ଷଷ୍ଠୀ ପରେ ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ନିଦ୍ରା ଭଙ୍ଗ ହେଲାନି। ଅଷ୍ଟମୀରେ ଯୋଗିନୀମାନଙ୍କୁ ଡାକି ବିଶେଷ ପୂଜା କରିଲେ ଶ୍ରୀରାମ। ତେଣୁ ଅଷ୍ଟମୀର ଶେଷ ଦଣ୍ଡ ଓ ନବମୀର ପ୍ରଥମ ଦଣ୍ଡ ସନ୍ଧିକ୍ଷଣରେ ପୂଜା କଲେ। ଏହାକୁ ସନ୍ଧି ପୂଜା କୁହାଯାଏ। ଚାମୁଣ୍ଡା ଦେବୀଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ର ଏହି ସନ୍ଧି ପୂଜା କରିଥିଲେ। ଏହି ପୂଜା ପରେ, ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହେଲେ ଏବଂ ପୁନର୍ବାର କୁମାରୀ ରୂପରେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ଦେଲେ। ତେଣୁ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ ଅଛି। କୁମାରୀ ସାକ୍ଷାତ ଯୋଗିନୀ ପରମା ଦେବୀ, ପୁଣି ପରମ ପ୍ରକୃତି। ଶ୍ରୀ ଶ୍ରୀ ଚଣ୍ଡୀରେ ଉଲ୍ଲେଖ ଅଛି, ଶ୍ରିୟା ସମସ୍ତା ସକଳ ଜଗତ ସୁ, ଅର୍ଥାତ୍ ସମସ୍ତ ସ୍ତ୍ରୀ ଜାତି ବ୍ରହ୍ମମୟୀ ମହାମାୟା ଜଗଜନନୀଙ୍କ ଏକ ଅଂଶ ବିଶେଷ। ପ୍ରତି ନାରୀ ଭଗବତୀଙ୍କ ଅଂଶ ହେଲେ ମଧ୍ୟ କୁମାରୀଙ୍କ ମଧ୍ୟରେ ଭଗବତ ସତ୍ତା ବିଶେଷ ଭାବରେ ପ୍ରକାଶିତ। ତନ୍ତ୍ର ମତେ 16 ବର୍ଷ ପର୍ଯ୍ୟନ୍ତ ଅବିବାହିତା କନ୍ୟାଙ୍କୁ କୁମାରୀ କୁହାଯାଏ। ଯେତେଦିନ ପର୍ଯ୍ୟନ୍ତ କନ୍ୟା ଋତୁମତୀ ନ ହୁଅନ୍ତି, ସେତେଦିନ ପର୍ଯ୍ୟନ୍ତ କୁମାରୀ, ତାହା କୁସୁମ ପରି ପବିତ୍ର। ତେଣୁ ସେତେଦିନ ପର୍ଯ୍ୟନ୍ତ କନ୍ୟା ଦେବସେବାରେ ନିବେଦିତ ହୋଇପାରିବେ। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ କୁମାରୀ ରୂପରେ ଦର୍ଶନ କରିଥିଲେ ଏବଂ ପୂଜା କରିଥିଲେ ମଧ୍ୟ। ପରବର୍ତ୍ତୀ କାଳରେ ଶ୍ରୀ ଶ୍ରୀ ରାମକୃଷ୍ଣ ଓ ତାଙ୍କର ଶିଷ୍ୟ ବିବେକାନନ୍ଦ ଏହାର ବହୁଳ ପ୍ରଚାର କରିଥିଲେ ଏବଂ ରାଣୀ ରାସମଣୀ ଦେବୀଙ୍କ ଦ୍ୱାରା କୁମାରୀ ପୂଜା କରାଇ ଏହାର ପ୍ରସାର ମଧ୍ୟ କରିଥିଲେ, କାରଣ କୁମାରୀଙ୍କ ମଧ୍ୟରେ ଭଗବତ ସତ୍ତା ଅନୁଭବ କରିଥିଲେ। ଏଣୁ ଦୁର୍ଗା ପୂଜାର ନବମୀ ରାତ୍ରିରେ କେତେକ ବ୍ରାହ୍ମଣ ବଂଶୀୟ 7ରୁ 8 ବର୍ଷର କନ୍ୟାଙ୍କୁ ପାଦରେ ଅଳତା, ଆଖିରେ କଜଳ ଓ କପାଳରେ ଚନ୍ଦନ ଟିପା ଦେଇ ସୁନ୍ଦର ଭାବରେ ସଜାଇ, ନୂତନ ଶାଢ଼ୀ ପରିଧାନ କରାଇ, ବିଭିନ୍ନ ଉପଢୌକନ ଦେଇ ପୂଜା କରାଯାଏ। ଏହାକୁ କୁଆଁରୀ ଲକ୍ଷ୍ମୀ ପୂଜା କୁହାଯାଏ। ଓଡ଼ିଶାର ସବୁ ପୂଜା ମଣ୍ଡପରେ ନବମୀ ଦିନ କୁମାରୀ ପୂଜା କରାନଗଲେ ମଧ୍ୟ କଟକ ଜିଲ୍ଲାର ପୁନଙ୍ଗ ଗ୍ରାମର ଘୋଷଘର ପୂଜା ମଣ୍ଡପରେ ଆବାହମାନ କାଳରୁ କୁମାରୀ ପୂଜା ହୋଇଆସୁଛି। କଥିତ ଅଛି, ଯେଉଁମାନେ ଏହି ପୂଜା ଦର୍ଶନ କରନ୍ତି, ସେମାନେ ଚତୁର୍ବର୍ଗ ଫଳ ପାଆନ୍ତି। କୁମାରୀ ପୂଜା ହେଉଛି ନାରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନର ଏକ ପ୍ରକ୍ରିୟା ମାତ୍ର। ବ୍ୟୁରୋ ରିପୋର୍ଟ, ତାଳଧ୍ୱଜ ଲାଇଭ୍।